ବୈଦେହୀଶ ବିଳାସର ଯେତେବେଳେ ରାମଚନ୍ଦ୍ର ରାଜା ହେବାର କଥା ଉଠୁଛି ସେତେବେଳେ ଗୋଟିଏ ସଭା ଡାକିଛନ୍ତି ପଣ୍ଡିତମାନଙ୍କୁ ନେଇ ଋଷିମାନଙ୍କୁ ନେଇ ରାଜଗୁରୁଙ୍କୁ ନେଇ ମହାରାଜା ଦଶରଥ ସେହି ସଭାରେ ଉପସ୍ଥାପନ କରୁଛନ୍ତି ଯେ ଯେହେତୁ ରାଜା ହେବାର ସମସ୍ତ ଯୋଗ୍ୟତା ରାମଚନ୍ଦ୍ରଙ୍କର ଅଛି ସେଇଥିପାଇଁ ମୁଁ ପ୍ରସ୍ତାବ କରୁଛି ଯେ ରାମଚନ୍ଦ୍ର ଅଯୋଧ୍ୟାର ରାଜା ହୁଅନ୍ତୁ ଏଇଠି ଉପେନ୍ଦ୍ର ଭଞ୍ଜଙ୍କ ରଚନାରେ ଯେ ଦଶରଥଙ୍କର ମୁହଁରେ ଉପେନ୍ଦ୍ର ଭଞ୍ଜ ନିଜେ କିଭଳି ଗୋଟେ ଗଣତାନ୍ତ୍ରିକ ପଦ୍ଧତିରେ ଗୋଟେ କଥା କରିବାକୁ ଚାହୁଁଥିଲେ ସେହି କଥାଟାକୁ ହିଁ ସିଏ ପ୍ରକାଶ କରୁଛନ୍ତି ତେଣୁ ଏ ଯେଉଁ ବସି ବଶିଷ୍ଠ ଜାବାଳୀ ବାମଦେବ କଶ୍ୟପ ସୁମନ୍ତ୍ର ଘେନି ବୋଲେ ଦଶରଥ ମୋର ମନୋରଥ ମଣ୍ଡାଇବି ରାଜଧାନୀ ଧନାଶ୍ରୀ ବୃତ୍ତଟିରେ ଏହି ସାହିତ୍ୟଟିକୁ ପରିବେଷଣ କରୁଛନ୍ତି କଣ୍ଠଶିଳ୍ପୀ ଚନ୍ଦ୍ରମଣି ଲେଙ୍କା ବଶିଷ୍ଠ ଜାବାଳି ବାମଦେବ କଶ୍ୟପ ସୁମନ୍ତ୍ର ଘେନି ବୋଲେ ଦଶରଥ ମୋର ମନୋରଥ ମଣ୍ଡାଇବି ରାଜଧାନୀ ହେ ବୀର ବୃନ୍ଦରେ ଇନ୍ଦ୍ର ବସୁ ନୃପ ପଦେ ରାମଚନ୍ଦ୍ର ହେ ବୀର ବୃନ୍ଦରେ ଇନ୍ଦ୍ର ସର୍ଜନାରେ ବ୍ରହ୍ମାଣ୍ଡେ କାହିଁକି ଆଉ ମୋ ତନୟ ସରି ବାମେ ବାମଦେବ ଧନୁକୁ ଭାଙ୍ଗିଲା ବାମେ ଭୃଗୁପତି ହାରି ସେ ବସୁପତି ସମସ୍ତ ବସୁ ସେ ଦିବେ ସେବକ ମତ ସେ ବସୁପତି ସମସ୍ତ ସୁମନ୍ତ ଯେ ପୁଣି ଏ ମନ୍ତ ସୁଝିବଟି ପିତୃଋଣ ବଧକାରକ ଅନରଣ୍ୟ ରାଜାର ବଧରେ ହେବେ ନିପୁଣ ବେଧା ବିଧାନ ପୁଣି ବୈବ ସ୍ୱତ ବଂଶୀ ତୋଷ ପୁଣି ସେ ବେଧା ବିଧାନ ପୁଣି ଲଗ୍ନ ମଗ୍ନ ଭୋଜି ସୁଝିଲେ ମଙ୍ଗଳ ଦାନରେ କହି ବୃହସ୍ପତି ରାଶି ଅଷ୍ଟମେ ବିଳାସି ନୃପତି ଭୋଜିଲେ କେହି ସେବା ମୋତେ
देव उत्तर वक्ता वशिष्ठ से उत्तर से वाम देव उत्तर।